ଆଜି ବିଷମ କଟକ ବ୍ଲକର ହାଟ ମୁନିଗୁଡ଼ା ପଞ୍ଚାୟତ ସଦର ମହକୁମାଠାରେ 55 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ଏକ ସୁଦୃଢ଼ ଓ ସୁନ୍ଦର ଏକ କଲ୍ୟାଣ ମଣ୍ଡପର ଉଦ୍ଘାଟନ କାର୍ଯ୍ୟକ୍ରମ ବୈଦିକ ରୀତିନୀତି ଓ ପୂଜାର୍ଚ୍ଚନା ସହିତ ଉଦ୍ଘାଟନ ପାଳନ ହୋଇଯାଇଛି। ସ୍ଥାନୀୟ ଆଇନ ମନ୍ତ୍ରୀ ତଥା ଜିଲ୍ଲାପାଳ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜୋନ୍ର ଅଧ୍ୟକ୍ଷ ଶ୍ରୀ ସୁଧୀର ଦାସଙ୍କ ସମେତ ବ୍ଲକ ଚେୟାରମ୍ୟାନ ସରପଞ୍ଚ ତଥା ଅନେକ ବିଜେଡି ନେତୃବୃନ୍ଦ ଗ୍ରାମବାସୀ ଅତି ଆନନ୍ଦ ଉଲ୍ଲାସର ସହିତ ନେତୃବୃନ୍ଦଙ୍କ ଭବ୍ୟ ସ୍ୱାଗତ କରୁଥିବା ବେଳେ ବ୍ଲକ ଚେୟାରମ୍ୟାନ ରିବନ କାଟି ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଠିକାଦାର ଶ୍ରୀ ଅନିଲ ତାରିଣୀଙ୍କ ଶତ ଉଦ୍ୟମରେ ନିର୍ମାଣ ହୋଇଥିବା ଏହି ସୁନ୍ଦର କଲ୍ୟାଣ ମଣ୍ଡପର ଉଚ୍ଚମାନର କାର୍ଯ୍ୟପନ୍ଥାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଡାଇନାମିକ ଲୋକ ଯାକ ଭାଇନା।
ବିଷମକୋଟରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ ଓଏନ୍ଏ ଖବର।